ସରକାର ଭୂମିହୀନ ଚାଷୀ ଏବଂ ଚାଷୀମାନଙ୍କ ପାଇଁ କରିଥିଲେ କାଳିଆ ଯୋଜନା। ଏହି କାଳିଆ ଯୋଜନାରୁ ବଞ୍ଚିତ ଚାଷୀମାନଙ୍କର ଏକ ଅହିଂସାତ୍ମକ ଆନ୍ଦୋଳନ ଦେଖନ୍ତୁ। ମୁଁ ପ୍ରଥମେ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛନ୍ତି ଗ୍ରାମ ପଞ୍ଚାୟତ ଶାନ୍ତି କମିଟି ତରଫରୁ ଆଜି ଆସିଛନ୍ତି ଓରବର୍ସିଂ ପଞ୍ଚାୟତର କିଛି ଚାଷୀମାନେ ଆସିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ସେମାନେ କାଳିଆ ଯୋଜନା, ଯେଉଁ ସରକାର ଘୋଷଣା କରିଥିବା କାଳିଆ ଯୋଜନା କରିଥିଲେ, ସେ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଦୀର୍ଘ ପାଞ୍ଚ ଦିନ ଧରି ସେମାନେ ଆନ୍ଦୋଳନ କଲେଣି। ଆସନ୍ତୁ ଆମେ ସିଧାସଳଖ ସେହି ଚାଷୀମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ ଆଜି ଯେଉଁ ଏଇ ଅହିଂସାତ୍ମକ ଆନ୍ଦୋଳନ କରିଛନ୍ତି, ଏ ଆନ୍ଦୋଳନର ମୁଖ୍ୟ ଦାବି କ'ଣ ଅଛି? ଆଜ୍ଞା, ଆମ ଦେଶ ଗୋଟିଏ ଗଣତନ୍ତ୍ର ଦେଶ। ଏଠି ଗଣତନ୍ତ୍ର ମାନେ ଜନତାଙ୍କର ସବୁ ଅଧିକାର ସମାନ ରହିବା ଦରକାର। ଆମ ଜନମଙ୍ଗଳକାରୀ ରାଜ୍ୟ ସରକାର ଚାଷ ଆଉ ଚାଷୀର ଉନ୍ନତି ଆଉ ପ୍ରଗତି ପାଇଁ ଯେଉଁ ଆର୍ଥିକ ସହାୟତା କାଳିଆ ଯୋଜନା ନାଁରେ ଘୋଷଣା କଲେ, ଅଦ୍ୟାବଧି ଓରବର୍ସିଂ ଗ୍ରାମ ପଞ୍ଚାୟତର କିଛି ଚାଷୀ ଥରଟିଏ ସହଯୋଗ ପାଇଛନ୍ତି, କିଏ ଦୁଇଥର ପାଇଛନ୍ତି, କେଉଁ ଚାଷୀ ବି ପୂର୍ଣ୍ଣାଙ୍ଗ ରୂପରେ ପାଇନାହାନ୍ତି, ଏବଂ କିଛି ଚାଷୀ ଜମାରୁ ବି ପାଇନାହାନ୍ତି। ଆଉ ଏଭଳି କିଛି ଚାଷୀ ଅଛନ୍ତି ଯେଉଁମାନେ ପାଞ୍ଚ ଥର ଆବେଦନ କଲା ପରେ ମଧ୍ୟ କାହିଁକି ସେମାନେ ପାଉନାହାନ୍ତି, ତା'ର କୌଣସି ନିର୍ଦ୍ଦିଷ୍ଟ କାରଣ କାହା ପାଖରେ ନାହିଁ। ନା ଜିଲ୍ଲା ପ୍ରଶାସନ ତା'ର ଉତ୍ତର ଦେଉଛି, ନା ପଞ୍ଚାୟତ ପ୍ରତିନିଧିମାନେ ତା'ର ଉତ୍ତର ଦେଉଛନ୍ତି, ନା ବିଧାୟକ ସାଂସଦ ତା'ର ଉତ୍ତର ଦେଉଛନ୍ତି। ତେଣୁ ପରିଶେଷରେ ସମଗ୍ର ଚାଷୀ ଜାତି 2021 ମସିହାରେ ଚିନ୍ତା କଲେ ଆଉ ସହିବାର ନାହିଁ। ଅହିଂସାତ୍ମକ ଢଙ୍ଗରେ ଆମେ ମାର୍ଚ୍ଚ 20 ତାରିଖ ଦିନ ପୁରା ପଞ୍ଚାୟତର ସବୁ ଚାଷୀମାନେ ସମସ୍ତେ ଜନଜାଗରଣ କରାଗଲା। 22 ତାରିଖ ଦିନ ଆମେ ଜନସମ୍ବାଦ ସଭା ଗୋଟିଏ କଲୁ ଓରବର୍ସିଂ ଗ୍ରାମ ନିକଟତର ଗତିଶ୍ୱର ମନ୍ଦିର ନିକଟରେ। ସେଇଠି ଗୋଟେ ସଂକଳ୍ପ ପାରିତ କରାଗଲା, ଚାଷ ଆଉ ଚାଷୀର ପ୍ରଗତି ପାଇଁ କାଳିଆ ଯୋଜନାରେ ଯେପର୍ଯ୍ୟନ୍ତ ବଞ୍ଚିତ ଚାଷୀମାନଙ୍କୁ ସାମିଲ କରା ନଯାଇଛି, ଚାଷୀ ମେଳି 2021 ମାଧ୍ୟମରେ ଆମେ 5 କାର୍ଯ୍ୟକ୍ରମ ହାତକୁ ନେବୁ। ଆଜି ଆମର ଥିଲା ଖୋର୍ଦ୍ଧାରେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବା ସହିତ ଆମର ଦାବି ଆମେ ଉପସ୍ଥାପନ କରିଥିଲୁ। ଆମର ଦାବି 3 ଦାବି। ପ୍ରଥମ ଦାବି ହେଲା ରାଜ୍ୟ ସରକାର ଘୋଷଣା କରିଥିବା କାଳିଆ ଯୋଜନାରେ ସମସ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଦ୍ୱିତୀୟ ଆମର ଦାବି ହେଲା, ଯଦି ଆପଣ କୌଣସି ଚାଷୀକୁ ଯୋଜନାରେ ସମ୍ପୃକ୍ତ କରୁନାହାନ୍ତି ବା ସେଥିରୁ ବଞ୍ଚିତ କରୁଛନ୍ତି, ଯେମିତି ଚାଷୀଟିଏ କାଳିଆ ଯୋଜନା ପାଇବା ପାଇଁ ଆପଣଙ୍କୁ ଲିଖିତ ଆବେଦନ କରୁଛି, ଆପଣ ବିଭାଗୀୟ ଅଧିକାରୀ ସେହିଭଳି ଚାଷୀ କାହିଁକି ପାଇବନି ତାକୁ ଲିଖିତ ଆପଣ ଜଣାନ୍ତୁ ଯେ ଏହି କାରଣ ଯୋଗୁଁ ତୁମେ କାଳିଆ ଯୋଜନାରେ ସମ୍ପୃକ୍ତ ହୋଇପାରିବ ନାହିଁ। ତୃତୀୟ ଦାବି ହେଲା, ଆଉ ଲୋକ ଖୋର୍ଦ୍ଧା ଦୌଡ଼ିବେ ନାହିଁ। ଆପଣମାନେ ବିଭାଗୀୟ ଅଧିକାରୀମାନେ ଓରବର୍ସିଂ ପଞ୍ଚାୟତରେ ସ୍ୱତନ୍ତ୍ର ଶିବିର କରିକି ବଞ୍ଚିତ ଥିବା ଚାଷୀମାନଙ୍କ ଠାରୁ ଆବେଦନ ଗ୍ରହଣ କରିକି ତାଙ୍କୁ ଯଥାଶୀଘ୍ର କାଳିଆ ଯୋଜନାରେ ସାମିଲ କରାଯାଉ। ଏହି 3 କଥାକୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଜଣାଇଲୁ ଚାଷୀମାନଙ୍କ ତରଫରୁ, ଏବଂ 3 ଆମେ ସମୟ ମାଗିଲୁ। ଆସନ୍ତା 25 ସନ୍ଧ୍ୟା ସୁଦ୍ଧା ଜିଲ୍ଲାପାଳ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ ଠିକ୍ ଅଛି, ଏ ବିଷୟରେ ବିଚାର କରିବା। ଯଦି ଆମେ ଆତ୍ମସନ୍ତୋଷ ହେଲା ଭଳି କୌଣସି ଉତ୍ତର ନ ପାଇଲୁ, ତାହେଲେ ସମଗ୍ର ଚାଷୀ ଜାତି ଓରବର୍ସିଂ ପଞ୍ଚାୟତରେ ପାଖାପାଖି 5000 ଚାଷୀ ଅଛନ୍ତି, ଯେଉଁମାନେ କି ଚାଷକୁ ନେଇକି ତାଙ୍କ ଜୀବନ ଜୀବିକା ପରିବାର ପ୍ରତିପୋଷଣ କରୁଛନ୍ତି। ତାରି ଭିତରୁ ପାଖାପାଖି ଆଜିର ଦିନରେ ଅର୍ଦ୍ଧାଧିକ ଚାଷୀ କାଳିଆ ଯୋଜନାରେ ବଞ୍ଚିତ। ଆମେ ସମସ୍ତେ ସାମୂହିକ ଉପବାସରେ ଅହିଂସାତ୍ମକ ଢଙ୍ଗରେ ରାୟପୁର ଗ୍ରାମର ତାରିଣୀ ଛକଠାରେ, ରାୟପୁର ଗ୍ରାମ ହେଉଛି ଓରବର୍ସିଂ ପଞ୍ଚାୟତର ଗୋଟେ ଗ୍ରାମ, ସେହି ତାରିଣୀ ଛକରେ 500 ଚାଷୀ 26 ସକାଳ 7 ଦିନବ୍ୟାପୀ ସମ୍ପୂର୍ଣ୍ଣ ଉପବାସରେ ବସିବେ ଯଦି ଆମର ଏ ଦାବି ପ୍ରତି ବିଚାର କରା ନଯାଏ। ଆଜ୍ଞା, ଆଉ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ ଆପଣ କାଳିଆ ଯୋଜନାରେ ଦରଖାସ୍ତ କରିଥିଲେ? ହଁ, କ'ଣ ଅସୁବିଧା କ'ଣ ହେଲା କହିଲେ? ହଁ, ଦେଖିବା ଆସିନି, କ'ଣ ପାଇଁ ରହିଯାଇଛି ଏମିତିକା ଆମକୁ କହିଲେ। ଯାହାକୁ କହିଲୁ କହିଲେ କ'ଣ, ଥରୁଟି ଆମକୁ ମିଳିଲା, ଆଉ କ'ଣ ମିଳୁନି, ଆଉ ସମସ୍ତଙ୍କୁ 3-5 ମିଳିଲାଣି, ଆମକୁ ମିଳୁନି ନା? ତମର ଯାଉନ ଦେଖିବ ବ୍ୟାଙ୍କ 2 ଆଇଲି, ବ୍ୟାଙ୍କରେ ଆଉ ଆସିନି। ନିଶ୍ଚିତ ଭାବରେ ଆଉ କିଛି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ ଆଜି ଆସିଥିଲେ ଜିଲ୍ଲାପାଳଙ୍କୁ ଭେଟିଲେ, ଜିଲ୍ଲାପାଳଙ୍କୁ ଯେଉଁ ଭେଟିଲେ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଆଜ୍ଞା, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମକୁ ଯାହା ହେଲେ 7-8 ଭିତରେ ଏସ୍ଟିଓକୁ କାହାକୁ କୁହାକହି କରିକି କହିଲେ ସବୁ କାର୍ଯ୍ୟ କରିବେ ବୋଲି କହିଛନ୍ତି। କିନ୍ତୁ ଯେତେ ଯାହା କଲେ ସୁଦ୍ଧା ଆତ୍ମା ଅଫିସରେ ଆମେ ଯେତେଥର ଯାହାକୁ ଆପ୍ଲାଏ କଲେ ସୁଦ୍ଧା ସେ ଯେଉଁ ଭଗବାନ ବସିଛନ୍ତି ସେ ମଣିଷଙ୍କର ସବୁ ଯାହା କାଟୁଛନ୍ତି। ଆପଣଙ୍କର ଦାବି ଯଦି ଜିଲ୍ଲା ପ୍ରଶାସନ ହଉ ବା ରାଜ୍ୟ ସରକାର ହଉ ଯଦି ପୂରଣ ନ କରନ୍ତି ତାହେଲେ ଆମେ ଅହିଂସାତ୍ମକ ଆଗରେ ଆମେ ଭଲ ଭାବରେ ପୁରା ଆନ୍ଦୋଳନରେ ବସିକିରି ମାସ ଧରିକି ଲୋକ ଆମର ଉପବାସରେ ପଡ଼ିକି ରହିବେ। ଦରକାର ପଡ଼ିଲେ ନବୀନ ନିବାସ ପର୍ଯ୍ୟନ୍ତ ଆମେ ଚାଲି ଚାଲିକି ଯିବୁ, ପାଦରେ ଚାଲି ଚାଲିକିରି ଯିବୁ, ନ ପାଇଲା ପର୍ଯ୍ୟନ୍ତ କାଳିଆ ଟଙ୍କା।
निश्चित भाव तो शुणुले चाषी मान प्रतिक्रिया चाषी मैंने जो भाई भाव में कहते जो जनसंपर्क पदयात्रा 26 तारीख में बाहर ये स्वतंत्र से ही ओरवर्सिंह पंचायत रायपुर ग्राम ठार बाहर जिला खोर्धा जिलापा अफिस् सम्मुखें आसी हजार हजार चाषी पहुँचे देखा जाऊ जिला प्रशासन और राज्य सरकार यही चाषी मान कथा केवे नजर को नौ चाषी मान समस्या स्थायी समाधान होगामी दिन में देखा बाकी रहा खोर्धार विक्रम केशरी साहू अर्गस न्यूज़।